ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜିକାଲି କିଭଳି ଭାବରେ ସମସ୍ତଙ୍କ, ପ୍ରାୟ ଅଧିକାଂଶ ଲୋକଙ୍କ ମୁହଁରେ ବ୍ରଣ ଦେଖାଯାଉଛି। ତ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ଏମିତି କ'ଣ ଘରୋଇ ଉପଚାର ଅଛି କି, ଯାହାକି ବ୍ୟବହାର କଲା ପରେ ଆମ ମୁହଁର ବ୍ରଣ ଦାଗ ସବୁ ଛାଡ଼ିଯିବ? ତ ନିଶ୍ଚିତ ଭାବରେ ହଁ, ଅଛି। ଆପଣଙ୍କ ମୁହଁରେ ଯଦି ବ୍ରଣ ହୋଇଛି, ତ ଆପଣମାନେ ଯେଉଁ କଞ୍ଚା ହଳଦୀ, କଞ୍ଚା ହଳଦୀକୁ ଶିଳରେ, ଗ୍ରାଇଣ୍ଡରରେ ନୁହଁ, ଶିଳରେ ଯେଉଁ ବାଟିକି ତା ରସକୁ ଯଦି ବ୍ରଣରେ ଲଗାଇବେ, ନିଶ୍ଚିତ ଭାବରେ ଆପଣଙ୍କ ମୁହଁର ବ୍ରଣ ଭଲ ହୋଇଯିବ। ଆଉ ଯଦି ଆଲୋଭେରା, ଆଲୋଭେରା ରସକୁ ମଧ୍ୟ ମୁହଁରେ ଲଗାଇଲେ ବ୍ରଣର ଯେଉଁ ଦାଗ ଥାଏ, ତାହା ଭଲ ହୋଇଯାଏ। କେବଳ ବ୍ରଣ ପାଇଁ, ବ୍ରଣର ଦାଗ ପାଇଁ ନୁହେଁ, ଯେକୌଣସି ଦାଗ ହେଉ, ଆଲୋଭେରା ଦିନକୁ ଦୁଇଥର ଭଲ ଭାବରେ ମାଲିସ କଲେ ଆସ୍ତେ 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 ତା'ର ସ୍ପଟ୍ ବା ଦାଗ ଲିଭି ଯାଇଥାଏ। ଏହା ନିଶ୍ଚିତ ଭାବରେ ବହୁତ ପରୀକ୍ଷିତ ଜିନିଷ, କାହିଁକିନା ଯେଉଁ ମାତା ଯେଉଁ କୁହନ୍ତି, ଯେଉଁ ଚିକେନ୍ ଫକ୍ସ, ତା'ର ତ ଦାଗ ଦେଖିଥିବେ, ବହୁତ ହି ବଡ଼ ଦାଗ ଥାଏ। ତ ସେମିତିଆ ଦାଗ ମଧ୍ୟ ଆଲୋଭେରା ଲଗାଇଲେ ଦୂର ହୋଇଯାଏ। ନିଶ୍ଚିତ ଭାବରେ ଟ୍ରାଏ କରିବେ। Thank you.